सुप्रभात पिला माने वनवाणी रो फुणी से सुंदर शांत कांत कमन परिवेश को मु तुम मानन स्वागत करूची पिलाय ता पूर्व रो गटे छोटिया श्लोकटे म गाउची संपत्सु महतम चीता भवेतुत्पणम कोमलम आपत्सु च महासळी शीळा च संघात करकसम ପିଲାଏ ଜାଣିଛ ଏଇ ଯେଉଁ ବନବାଣୀର ଏଇ ଯେଉଁ ସୁନ୍ଦର ଚିତ୍ର ଗୋଟିଏ ଦେଖୁଛ ଦେଖ ହେଲା ଯେଉଁ ବସିଛନ୍ତି ମହା ଋଷି ପଣ୍ଡିତ ହେଲା ତାଙ୍କର ହୃଦୟ କେମିତି ଜାଣିଛ ବିପଦ ସମୟରେ ସଂଘାତ କର୍କସମ୍ ଯେମିତି ଜାଣିଛ ପିଲାଏ ପାଷାଣ ପାଷାଣ ମାନେ ପଥର ପଥରର ହୃଦୟ ଯେପରି ଟାଣ ସେଇଭଳିଆ ଏମାନେ ବିପଦ ସମୟରେ ଆଙ୍କ ହୃଦୟ ପୁରା ଟାଣ ହୋଇଥାଏ ପୁରା ଅଚଳ ଏମାନେ ଅବିଚଳ ରହିଥାନ୍ତି ହେଲା ଏବଂ ସମ୍ପଦରେ କାହାରି ଆଗରେ ଚାତର ଏମାନେ ଦେଖାନ୍ତି ନାହିଁ ଏହିଭଳିଆ ହୃଦୟ ଆମ୍ଭମାନଙ୍କର ହେବା ଉଚିତ ବୋଲି ଗୋପବନ୍ଧୁ ଦାସ ଆମକୁ ଏଇ ବନବାଣୀର ପ୍ରତ୍ୟେକ ପୃଷ୍ଠାରେ ଏବଂ ପ୍ରତ୍ୟେକ ଶବ୍ଦରେ ପ୍ରତ୍ୟେକ ତାଙ୍କର ବାକ୍ୟର ପ୍ରତ୍ୟେକ ସ୍ଥଳରେ ସେ ଅତି ସୁନ୍ଦର ଭାବରେ ଆମକୁ ନିରବ ବାର୍ତ୍ତା ଏକ ସୂଚନା ପ୍ରଦାନ କରିଛନ୍ତି ତାଙ୍କରି ଏଇ ମହା ମାନବ ଭଳିଆ ମହାନ୍ ଋଷିମାନଙ୍କ ଭଳିଆ ଆମେ ଆମ ନିଜକୁ ଗଢ଼ିପାରିଲେ ଯାଇ ଆମ ଜୀବନ ପ୍ରକୃତରେ ସାର୍ଥକ ହେବ ବୋଲି ଗୋପବନ୍ଧୁ ଦାସ ଆମକୁ କହିଛନ୍ତି କାରଣ ସେ ବି ଜଣେଥିଲେ ଏଇ ଗୋପବନ୍ଧୁ ଦାସ ବି ଜଣେଥିଲେ ମହନୀୟ ପୁରୁଷ ନାହିଁକି ଆମ ଦେଶ ପାଇଁ ଆମ ଜାତି ପାଇଁ ନିଜ ଜୀବନକୁ ତିଳ ତିଳ କରି ଜାଳି ଦେଇଥିଲେ ତ ପିଲାଏ ମୁଁ ତୁମକୁ କହିଥିଲି କାଲି ଯେ ଆମେ ବନବାଣୀରେ ନିହିତ ଥିବା ଅନେକ ଗୁଡ଼ିଏ ଶବ୍ଦ ଏବଂ ତା'ର ବିପରୀତ ଶବ୍ଦଗୁଡ଼ିକୁ ଆଜି ଜାଣିବା ଏବଂ ତାକୁ ବାକ୍ୟରେ ପରିଣତ କରିବା ଶିଖିବା ଆସେ ଚାଲ ଦେଖିବା ତ କେଉଁ ପ୍ରକାର ଶବ୍ଦଗୁଡ଼ିକୁ ମୁଁ ନେଇଛି ତୁମେମାନେ ବି ସେମିତି ସେ ଶବ୍ଦଗୁଡ଼ିକୁ ଖୋଜିପାରିବ কেউ না এই বনবাণী বিষয় রা আস পেল আমি জাঁবা চল যে এই হল তোমাকে প্রস্তুত করে গোটি কেতেগুড়ি শব্দ ভণ্ডার সে শব্দ ভণ্ডারু নিয়ে আ বিপরীত শব্দগুড়ি জন পেলায় নিশ্চিত দেখি যে বনবাণী আমার লেখা হইচি নিদ্দেশ হল ମୁଁ ତୁମକୁ କହିଥିଲି ତାର ସନ୍ଧିବିଚ୍ଛେଦ କାଲି କହିଥିଲି ନିରୁଦ୍ଦେଶ୍ୟ ମାନେ ନିହିଯୁକ୍ତ ଉଦ୍ଦେଶ୍ୟ କୌଣସି ପ୍ରକାର ଉଦ୍ଦେଶ୍ୟ ନଥାଏ ଆଚ୍ଛା ନିରୁଦ୍ଦେଶ୍ୟର ବିପରୀତାର୍ଥବୋଧକ ଶବ୍ଦ ହେଉଛି ଉଦ୍ଦେଶ୍ୟ ତାକୁ ଆମେ ନେଇକି ବାକ୍ୟ ଗଠନ ଆମେ କରିବା ତ ପ୍ରଥମେ ଆମେ ଜାଣିଦେବା ଯେ କ'ଣ କ'ଣ ବିପରୀତ ଶବ୍ଦ ହୋଇପାରେ ଆସ ଜାଣିବା ନିରୁଦ୍ଦେଶ୍ୟ ଉଦ୍ଦେଶ୍ୟ ସଂଯମ ଅସଂଯ ନୂତନ ପୁରାତନ ଜ୍ଞାତ ଅଜ୍ଞାତ ଆପଣା ପର ଆବିର୍ଭାବ ଅନ୍ତର୍ଦ୍ଧାନ ସୃଷ୍ଟି ଧ୍ୱଂସ ବିଲୟ ପିଲା ଏ ଅନ୍ତର୍ଦ୍ଧନ ମାନେ ଉଭେଇ ଯିବା ହେଲା ସୃଷ୍ଟି ଧ୍ୱଂସ ବିଲୟ ହେଲା ସ୍ମୃତି ବିସ୍ମୃତି ଦୁଃଖ ସୁଖ ମିଳନ ବିଚ୍ଛେଦ ଶେଷ ଆରମ୍ଭ ପବିତ୍ର ଅପବିତ୍ର ପ୍ରାଚୀନ ନବୀନ ଆଦି ଅନ୍ତ ନିରବ ସରବ ନୀରବ ନିହିଯୁକ୍ତ ରବ ପିଲାଏ ରବ ମାନେ କ'ଣ ଶବ୍ଦ ଧ୍ୱନି ହେଲା ସରବମାନେ ନିରବ ମାନେ ନିହିଯୁକ୍ତ ଶବ୍ଦ ରବ ତାମାନେ କୌଣସି ଶବ୍ଦ ନକରି ସରବମାନେ ଶବ୍ଦ ସହିତ ହେଲା ବାସ୍ତବ ଅବାସ୍ତବ ସହର ଗ୍ରାମ ଜୀବନ ମୃତ୍ୟୁ ପୂର୍ଣ୍ଣ ଅପୂର୍ଣ୍ଣ ହେଲା ପିଲା ତ ଏଇ ସମସ୍ତ ଶବ୍ଦ ଗୁଡ଼ିକୁ ମୁଁ ତମରି ସେଇ ବନବାଣୀ ପ୍ରସଙ୍ଗରୁ ନେଇଛି ଆଉ ତୁମେମାନେ ବି ଏହିଭଳିଆ ଖୋଜିପାରିବ ଆଉ ଲେଖିପାରିବ ଆହୁରି ଅନେକ ବି ଥିବ ହୁଁ ମୋ ଆଖିରେ ଯେତିକି ଆସିଲା ପଡ଼ିଲା ମୁଁ ଲେଖିଛି ତୁମେମାନେ ବି ଲେଖିପାରିବ ଆଚ୍ଛା ପିଲା এই যে নিদ্দেশ্য লিখিছে নির্দেশ আমি জ বিপরীত শব্দ নিদ্দেশ রে উদ্দেশ্য তো উদ্দেশ্য নিয়েকি আমি গোটে বাক্য গঠন করা করে পারা কন করা যে উদ্দেশ্য নথাই কৌশি কার্য করা উচিত নুহে ঠিক হলো আচ্ছা তুমিবি লিখি লিখিপার অলগা অন্য বাক্য বি সুন্দর বাক্য তুমি নিজ মন রিপার তাপরে আসলি সংযম অসংযম অসংযম ক ଇନ୍ଦ୍ରୀୟର ଅସଂଯମତା ଆମ୍ଭମାନଙ୍କୁ ଅସୁବିଧାରେ ପକାଏ ହେଲା ତାପରେ ପୁରାତନ ପୁରାତନ କ'ଣ ନୂତନର ପୁରାତନ ପୁରାତନ ଯୁଗର ଲୋକମାନେ ଖୁବ୍ ସରଳ ବିଶ୍ୱାସୀ ଥିଲେ ଆଉ ନହେଲେ ସରଳ ଥିଲେ ତମେ ଯାହା ଲେଖିପାର ଅଜ୍ଞାତ ପଞ୍ଚୁ ପାଣ୍ଡବ ଏକ ବର୍ଷ ପାଇଁ ଅଜ୍ଞାତ ବାସ କରିଥିଲେ ହେଲା ଆଉ ବି ତୁମେ ଲେଖିପାରିବ ଅଲଗା ଲେଖିପାରିବ ଭିନ୍ନ ବିଭିନ୍ନ ପ୍ରକାର ବାକ୍ୟ ତୁମେ ଗଢ଼ିପାରିବ ଆପଣା ପର ପରକୁ ଆପଣାର କରିପାରିଲେ ହିଁ ଜୀବନ ସାର୍ଥକ ହୋଇଥାଏ ଆମେ ସବୁବେଳେ ସ୍ନେହ ସୌହାର୍ଦ୍ଧ୍ୟ ମମତା ଦେଇ ଅନ୍ୟମାନଙ୍କୁ ଆମେ ଆପଣାର କରିପାରିବା ପରକୁ ଆପଣାର କରିପାରିବା ତାପରେ ଅନ୍ତର୍ଦ୍ଧାନ ମାନେ ଉଭେଇ ଯିବା ମୁଁ ତୁମକୁ କହିଥିଲି ଆବିର୍ଭାବ ଅନ୍ତର୍ଦ୍ଧାନ ଭଗବାନ ଶ୍ରୀକୃଷ୍ଣ ଚୈତନ୍ୟଙ୍କ ସମ୍ମୁଖରୁ ତତ୍କ୍ଷଣାତ୍ ଅନ୍ତର୍ଦ୍ଧାନ ହୋଇଗଲେ ହେଇଗଲା ତାପରେ ସୃଷ୍ଟି ସୃଷ୍ଟିର ହେଉଛି କ'ଣ ଧ୍ୱଂସ ନହେଲେ ବିଲୟ ମନୁଷ୍ୟ ନିଜ ସ୍ୱାର୍ଥ ପାଇଁ ଜଙ୍ଗଲକୁ ଧ୍ୱଂସ କରିବାରେ ଚାଲିଛି ଠିକ୍ ଅଛି ସେମିତି ସ୍ମୃତିର ହେଉଛି ବିସ୍ମୃତି ବିସ୍ମୃତି କ'ଣ ଯେଉଁଟା ଆମେ ମନେ ରଖିପାରୁନାହୁଁ ହେଲା ସ୍ମୃତି ମାନେ ମନେ ରଖୁଛୁ ମୁନି ଋଷିମାନଙ୍କର ମହନୀୟ ବାଣୀ ଧୀରେ ଧୀରେ ବିସ୍ମୃତି ହୋଇଗଲାଣି ହେଲା ସୁଖ ଦୁଃଖ ସୁଖ ସୁଖ କ'ଣ ସୁଖ ଥିଲେ ଦୁଃଖ ଓ ଦୁଃଖ ଥିଲେ ସୁଖ ନିଶ୍ଚୟ ଆସିବ ହେଲା ଦୁଃଖ ପରେ ସୁଖ ସୁଖ ପରେ ଦୁଃଖ ନିଶ୍ଚୟ ଆସିବ ହେଲା ତାପରେ ଆମେ ପଢ଼ିବା ବିଚ୍ଛେଦ ଦଶରଥ ରାଜା ନିଜ ପୁତ୍ର ରାମଚନ୍ଦ୍ରଙ୍କ ବିଚ୍ଛେଦରେ ପ୍ରାଣତ୍ୟାଗ କଲେ କରିଥିଲି କି ନାହିଁ ମୁଁ ତାମକୁ କହିଛି ନା ପିଲା ଯେତେବେଳେ ରାମଚନ୍ଦ୍ର ଚଉଦ ବର୍ଷ ବନବାସ ଗମନ କଲେ ପିତୃସତ୍ୟ ପାଳନ କରିବା ପାଇଁ ମାତା ସୀତାଙ୍କୁ ସାଙ୍ଗରେ ଧରିଲେ ଏବଂ ଅନୁଜା ଲକ୍ଷ୍ମଣକୁ ନେଇକି ଗଲେ ପଞ୍ଚବଟି ବଣରେ ଜଟାଝୁଟ ଗରିକ ବସନ ପରିଧାନ କରି ଫଳମୂଳ ଆହାର କରି ଯେଉଁ ଦୁଃଖରେ କାଳତିପାତ କଲେ ତାଙ୍କୁ ଝୁରି ଝୁରି ରାଜା ଦଶରଥ କ'ଣ କଲେ ରାମଙ୍କୁ ଝୁରି ଝୁରୀ ପ୍ରାଣ ବିସର୍ଜନ କରିଥିଲେ ଦେଖ କେତେ କଷ୍ଟ ହେଲା ତେଣୁ ଏଇ ଦଶରଥଙ୍କ କଥା ପଡ଼ିବାରେ ଟିକିଏ କହିଲି ପିଲା ତାପରେ ଆମେ ଆସୁ ଜାଣିବା ଶେଷ ହେଉ ଶେଷରେ ହେଉଛି କ'ଣ ଆରମ୍ଭ ପ୍ରତ୍ୟେକ ଆରମ୍ଭର ଶେଷ ଥାଏ ହେଲା ଜନ୍ମ ଥିଲେ ମୃତ୍ୟୁ ଥାଏ ଦିନ ଥିଲେ ରାତି ଆସେ ସନ୍ଧ୍ୟା ଥିଲେ ସକାଳ ହୁଏ ହୁଏ ନା ହାଁ ଠିକ୍ ସେମିତି ଦେଖ ଶେଷର ହେଉଛି ଆରମ୍ଭ ଆରମ୍ଭ କ'ଣ ଆରମ୍ଭରୁ କଷ୍ଟ ପାଇଥିବା ବ୍ୟକ୍ତି ପରିଶେଷରେ ସୁଖ ପାଇଥାଏ ହେଲା ଠିକ୍ ଅଛି ତାପରେ ପବିତ୍ର ଅପବିତ୍ର ଅପବିତ୍ର କ'ଣ ଗୋପାଳ ବାବୁ ବେଦବାଣୀ ଶୁଣି ତାଙ୍କ ଅପବିତ୍ର କାନକୁ ପବିତ୍ର କରି ପକାଇଲେ ତମେ ଲେଖିବ ତୁମ ନିଜ ମନରୁ ଲେଖିଥିବ ଗୋଟେ ଗୋଟେ ମୋତେ ଦେଖେଇବ ହେଲା ପ୍ରାଚୀନ ନବୀନ ନୂଆ ନୂଆ ହେଲା ନବୀନ ମାନେ କ'ଣ ନୂଆ ବର୍ଷା ଋତୁର ଆଗମନରେ ଗଛମାନେ ନବୀନ ପତ୍ରରେ ଶୋଭା ପାଆନ୍ତି ନୂତନ ନବୀନମାନେ କ'ଣ ନୂତନ ଆଦି ଆଦିର ହେଉଛି କ'ଣ ଅନ୍ତ ଅନ୍ତ ମାନେ ଶେଷ ଆଦିମାନେ ଆରମ୍ଭ ଅନ୍ତ ମାନେ ଶେଷ ଜୀବନର ଅନ୍ତ ସମୟରେ ବାପା ଭଗବାନଙ୍କୁ ସ୍ମରଣ କଲେ ତାପରେ ନିରବ ନୀରବର ବିପରୀତ ହେଉଛି ସରବ ମୁଁ ତମକୁ କହିଥିଲି ନିହିଯୁକ୍ତ ରବ ସଯୁକ୍ତ ରବ ନିରବ ମାନେ ଯେଉଁଠି ଶବ୍ଦ ନାହିଁ ଆଉ ଚୁପଚାପ୍ ନିରବ ସରବ ମାନେ ଜୋରସେ ପାଟି କରିବା ଚିତ୍କାର କରିବା ଜୋର୍ସପ୍ତ କରିବା ସରବ ସରବ ପଠନ ଦ୍ୱାରା ପିଲାମାନଙ୍କର ଭୁଲ ଧରି ହୁଏ ସେମାନେ କେଉଁଠି ଭୁଲ କରନ୍ତି ହାଁ ଶିକ୍ଷକମାନେ ତାକୁ ଧରିପାରନ୍ତି ବାସ୍ତବ ଅବାସ୍ତବ ଅବାସ୍ତବ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ଉଚିତ ନୁହେଁ ତାପରେ ସହର ସହରର ହେଉଛି ଗ୍ରାମ ଆମ ଗାଁ ଗ୍ରାମର ପରିବେଶ ସହରଠାରୁ ଖୁବ୍ ସୁନ୍ଦର ଠିକ୍ ଅଛି ତାପରେ ଆମେ ଜୀବନ ଜୀବନର ବିପରୀତ ହେଉଛି ମୃତ୍ୟୁ ହେଲା ଜନ୍ମ ଥିଲେ ମୃତ୍ୟୁ ଅନିବାର୍ଯ୍ୟ ଜନ୍ମ ଥିଲେ ମୃତ୍ୟୁ ନିଶ୍ଚୟ ଆସିବ ହେଲା ତାପରେ ପୂର୍ଣ୍ଣ ପୂର୍ଣ୍ଣ ହେଉଛି ଅପୂର୍ଣ୍ଣ ଦୟା କ୍ଷମା ଓ ସେବା ବିନା ଜୀବନ ହୋଇଯାଏ ଅପୂର୍ଣ୍ଣ ପିଲାଏ ମୁଁ ତୁମକୁ ଗୋଟିଏ ଗୋଟିଏ ବାକ୍ୟ ମୁଁ ଲେଖିଥିବା ବାକ୍ୟ ତୁମମାନଙ୍କୁ କହିଦେଲି ବର୍ତ୍ତମାନ ତମେମାନେ এই সমস্ত এই সমস্ত শব্দাবলী কু তমে কম করি সুন্দর সুন্দর ছোটিয়া ছোটিয়া অতি সরল বুঝবা ভেয়া বাক্যগুড় লিখব নিজ খাতের লিখি মতো দেখছি আজপাই এত পাই আজ এই ওয়ার্কশিটা এইটা তোমাকে পঠাই দেবি তুমি করব ধন্যবাদ রি কাল পুরখা হওয়া থ্যাঙ্ক ইউ